ମୁଁ ଯାଏ ମତେ ଟିକେ ଲାଟ୍ରିନ୍ ଫ୍ରେଶ ହେଇଯିବି ଲାଟ୍ରିନ୍ ଯିବି କୋଉଠି ବାହାରେ ପଡିଯାଉଛ ବାହାର ପଡିଆକୁ ଏଠି ପଡିଆ କିଛି ନାହିଁ ଆଉ ବାଥରୁମ ଯାଅ ବାହାରେ ତ ନ ବସିଲେ ମତେ ତ ହବନି ନା ହଉ ଯାଅ ଯିବି ବାହାରେ ବିଏମସି ବାଲା ଯେମିତି କୁକୁରକୁ ଧରିକି ନଉଛନ୍ତି ହକିଲାରୁ ତମେ ସେମିତି ବସିବ ତମକୁ ଧରିକି ନେବେ ମୁଁ ଭିତରେ ହକି ଭିତରେ ଶଳା ଡାହାଣକୁ ମୁଡ଼ିଲା ବେଳକୁ ବର୍ଷା ହଉଛି ବାଁକୁ ମୁଡ଼ିଦେଲେ ଘଡଘଡି ମାରିପାରେ ମାଇକିନା এইটা কোন পাইকিনা ନା ସେଇଟା ରୋଷେଇ ଘର ଇଏ ସେ